ସାବଧାନ ରୁହନ୍ତୁ। ଆପଣ ଭାବୁଥିବେ ଆପଣଙ୍କ କଥା କିଏ ଜାଣୁନାହାନ୍ତି। ଆପଣ ଫୋନରେ କ'ଣ ସର୍ଚ୍ଚ କରୁଛନ୍ତି କିଏ ବି ଜାଣୁନାହାନ୍ତି। ଗୁଗୁଲ୍ ସବୁ ଦେଖୁଛି, ସବୁ ଶୁଣୁଛି। ତ ଆପଣ ସାବଧାନ ରୁହନ୍ତୁ। ଗୁଗୁଲ୍ ସବୁ କିଛି ଆପଣଙ୍କ ବିଷୟରେ ସବୁ ଜାଣୁଛି, ସବୁ କିଛି ଜାଣୁଛି, ଶୁଣୁଛି ଏଇ ଗୁଗୁଲ୍। ବିଭିନ୍ନ ଦେଶ ଗୁଗୁଲ୍‌କୁ ଦେଖିବା ଚିଠିର ଉତ୍ତରରେ ଏହା କହିଛି ଗୁଗୁଲ୍। ଆପଣମାନେ ଯାହା କିଛି ସର୍ଚ୍ଚ କରୁଛନ୍ତି ଗୁଗୁଲ୍‌ରେ ତାହା ଗୁଗୁଲ୍‌ରେ ରେଜିଷ୍ଟର ହୋଇଯାଉଛି। ଗୁଗୁଲ୍‌ର ସର୍ଚ୍ଚ ଅପରେସନ୍ ଆପଣଙ୍କ ପ୍ରାଇଭେଟ୍ ଜୀବନ ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଫୋନ୍‌ରେ ଥିବା ଗୁଗୁଲ୍ ଆକାଉଣ୍ଟ ଆପଣଙ୍କର ବ୍ୟକ୍ତିଗତ କଥା ଶୁଣୁଛି। ସର୍ଭେ କହୁଛି ଜଣଙ୍କର ଫୋନ୍‌ର ଗୁଗୁଲ୍ ସର୍ଚ୍ଚରୁ ସେହି ବ୍ୟକ୍ତିର ଆଚାର ବ୍ୟବହାର ଜଣାପଡ଼ିଯିବ। ବହୁତ ଲୋକ ଗୁଗୁଲ୍‌ରେ ସର୍ଚ୍ଚ କରି ତା'ର ହିଷ୍ଟ୍ରି ଡିଲିଟ୍ କରିଦିଅନ୍ତି। ହେଲେ ଆପଣଙ୍କର ପ୍ରତ୍ୟେକ ଲେଖା ଗୁଗୁଲ୍‌ରେ ଘର କରି ରହିଯାଏ। ଆପଣ ଗୁଗୁଲ୍‌ରେ ଥରେ ବି କିଛି ବି ସର୍ଚ୍ଚ କରିଲେ ସେହି ବିଷୟରେ ଆପଣଙ୍କ ଫୋନ୍‌କୁ ନୋଟିଫିକେସନ୍ ଆସିଯାଏ। ଆପଣ ନ ଚାହୁଁଥିବା ସତକୁ ଗୁଗୁଲ୍ ସମସ୍ତଙ୍କ ଆଗରେ ଖୋଲି ଦେଇପାରେ। ଗୋଟେ ସର୍ଭେ କହିଛି ଯେ ଗୁଗୁଲ୍ ବଡ଼ କମ୍ପାନୀକୁ ଆପଣଙ୍କର ଡାଟା ବିକ୍ରି କରିଦିଏ। 2019ରେ ଫ୍ରାନ୍ସ ସରକାର ଗୁଗୁଲ୍‌ର ଉପରେ 440 କୋଟିର ଫାଇନ୍ ଲଗାଇଥିଲେ। ଅଭିଯୋଗ ଥିଲା ଗୁଗୁଲ୍ ସମସ୍ତ ତଥ୍ୟକୁ ବିକ୍ରି କରିଦେଉଛି। ଆମେରିକାର ଜଣେ ମହିଳା ତାଙ୍କର ଗର୍ଭଧାରଣ କଥା କାହାକୁ ଜଣାଇବାକୁ ଚାହୁଁନଥିଲେ। ହେଲେ ସେ ନିଜେ ଫୋନ୍‌ରେ ଗର୍ଭଧାରଣ ତଥ୍ୟ କିଛି ସର୍ଚ୍ଚ କରିଥିଲେ। ପରେ ତାଙ୍କର ଫୋନ୍‌ରେ ଯେଉଁ ନୋଟିଫିକେସନ୍ ତାଙ୍କର ପୋଲ ଖୋଲି ଦେଇଥିଲା। ଫୋନ୍‌କୁ ଆସୁଥିବା ନୋଟିଫିକେସନ୍ ଯୋଗୁଁ ତାଙ୍କର ମା ବାପା ବି ସମସ୍ତେ ଜାଣିଗଲେ ଏ କଥା। ଜର୍ମାନୀର ଜଣେ ବ୍ୟକ୍ତି ସମଲିଙ୍ଗ ବୋଲି ସେ ପ୍ରକାଶ କରିବାକୁ ଚାହୁଁନଥିଲେ, କିନ୍ତୁ ତାଙ୍କର ଫୋନ୍‌ରେ ନୋଟିଫିକେସନ୍ ଯୋଗୁଁ ଏକଥା ପଦାକୁ ଆସିଲା। ସେ ଏକଥାକୁ ସହି ନପାରି ଆତ୍ମହତ୍ୟା କରିଥିଲେ। ଆପଣ ଗୁଗୁଲ୍‌ରେ ଯାହା ବି ସର୍ଚ୍ଚ କରନ୍ତି ତାହା ଗୁଗୁଲ୍‌ରେ ସେଭ୍ କରିଯାଏ। ଆପଣ ଭାବନ୍ତି ଯେ ମୁଁ ହିଷ୍ଟ୍ରି ଡିଲିଟ୍ କରିଦେଲେ ସବୁ କିଛି ଡିଲିଟ୍ ହେଇଯାଏ, କିନ୍ତୁ ଗୁଗୁଲ୍‌ରେ ସେ କିଛି ହୁଏ ନାହିଁ, ସବୁ ରହିଯାଏ ଗୁଗୁଲ୍‌ରେ। ଆମେ ଏଇ ତଥ୍ୟ ଆପଣଙ୍କ ସାମ୍ନାରେ ଉପସ୍ଥିତ କରିବାର କାରଣ ହେଉଛି ଆମେ ଆପଣଙ୍କର ଭଲ ଚାହୁଁ, ଆପଣଙ୍କର ଶୁଭକାମନା ଚାହୁଁ, ଆପଣଙ୍କର ପରିବାର ଭଲରେ ରୁହନ୍ତୁ। ତ ଆମର ଚ୍ୟାନେଲ୍‌କୁ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ନ ଆସିଛନ୍ତି ଯଦି ଆମର ଚ୍ୟାନେଲ୍‌କୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।